ଭଦ୍ରକ ତିହିଡ଼ିରେ ଭିନ୍ନକ୍ଷମଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତ ଭାବି ପୋଲିସ ଗୋଡ଼ାଇବାରୁ ପୋଖରୀକୁ ଡେଇଁ ଯୁବକଙ୍କ ମୃତ୍ୟୁ। ଭଦ୍ରକ ତିହିଡ଼ିର ଅଲିନଗର ଛକରେ ଲଙ୍କାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ପୋଲିସ ଅଧିକାରୀଙ୍କୁ ମାଡ଼। ପୋଲିସ ଜିପ୍ ଚାଳିଦେଲେ ଉତ୍ତ୍ୟକ୍ତ ଲୋକେ। ମୃତଦେହ ରଖି ରାସ୍ତା ଅବରୋଧ। ଲୋକଙ୍କ ଅଭିଯୋଗ ପୋଲିସ ପାଇଁ ଜୀବନ ଯାଇଛି। ପୋଲିସ ମାନଙ୍କ ନେଇକି ଆସି ଟେମ୍ପୁ ନେଇକି ଆସି ସେ ମୋ ଶଳାକୁ ଖାଇବା କଥା ଗୁଡ଼େଇଲା। ମୋ ଶଳା କ'ଣ କଲା, ଆସିକି ଗଡ଼ିଆ ପାଖରେ ଠିଆ ହେଇଥିଲା, ତାକୁ ଛଅ ଜଣ ଯାଇକି ଗଡ଼ିଆ ଭିତରେ ମାଣ୍ଡି ବସିଲେ, ମାଣ୍ଡି ବସିକି ପେଲେ ଭିତରକୁ ଆଉ ପିଲା ବାହାରି ପାରିନି। ଦମକଳ ଅଫିସ ଡାକି ସାରିଲା ପରେ ଦମକଳ ଅଫିସ ଆସିକି ସହଯୋଗ କରିକି ଦେଖିଲା ପିଲା ଭିତରେ ମରୁଛି। ହଁ, ଜଡ଼ା ଜଡ଼ା ପାଟି ପାଟି କଥା କହିପାରୁନି, କାନକୁ ଶୁଭୁନି, କିଛି କରିପାରୁନି। ସେ ବିନା ଦୋଷରେ ଆମ ଘର ପାଖକୁ ଏନି ଟାଇମ୍ ପୋଲିସ ଯାଉଛନ୍ତି। ପୁଣି ମୁଁ କାଖେକି ଆସିବାକୁ ୟାକୁ ପିଟୁଛନ୍ତି, ପିଟିଲେ ଇଏ ଥାନା ଦେଇପାରିଲା କେଉଁଠି, ଯେଉଁ ଗୋଟେ ଓ ଅଛନ୍ତି ତା ପାଖକୁ ସେଇଠି ପିଟି ହେଇପାରିଲା ପରେ କୁକୁଟାଟା ସେଠୁ କିଛି ବାଟ ବାଡ଼ି ପକେଇ ପୋଲିସ ହେଲା ଚଢ଼ିଗଲେ, ଯେତେବେଳେ ନ ପାଇଲେ ଛାଡ଼ିଯାଇ ଦୌଡ଼ି ପଳେଇଗଲେ। ବାରିକ ବାବୁ ସୁରେନ ଆଉ କଥା ନା ପଦୁ ତିନି ଜଣ ଦୌଡ଼ି ପଳେଇ ଆଇଲେ, ଆଉ ଜଣେ ଥିଲା ତାର ଏମ୍ପିଆର ତାହାର ପାଇଲେ, ଦମକଳବାଲା ପାଇଲେ, ଆମେ କ'ଣ ପାଇଲୁ, ଦମକଳବାଲା ପାଇଲେ। ଏବେ ଶୁଣନ୍ତୁ ପୁରା ଘଟଣା। ପୋଲିସ ପାଇଁ ନୟାନନ୍ଦ ପଞ୍ଚାୟତ ହାତୁଆରୀ ଗାଁର ବାପି ମହାଳିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ସୂଚନା ଅନୁଯାୟୀ ବାପି ତାଙ୍କ ଭଉଣୀ ଘରକୁ ଯାଇଥିବା ବେଳେ ପାଳିଆ ବିନ୍ଧାରେ ଏକ କେସ୍ରେ ଜଣେ ଅଭିଯୁକ୍ତଙ୍କୁ ଖୋଜିବାକୁ ଯାଇ ବାପିଙ୍କୁ ମାଡ଼ ମାରିଥିଲା ପୋଲିସ। ଭୟରେ ବାପି ପାଖରେ ଥିବା ଏକ ଦଳ ପୋଖରୀକୁ ଡେଇଁ ପଡ଼ିଥିଲେ। ଏହାପରେ ଘଟଣାସ୍ଥଳ ଛାଡ଼ି ପଳାଇଥିଲା ପୋଲିସ। ଦଳ ପୋଖରୀରେ ବୁଡ଼ିଯାଇ ଦିବ୍ୟାଙ୍ଗ ଯୁବକର ମୃତ୍ୟୁ ହେବା ପରେ ଏହି ଘଟଣାକୁ ନେଇ ତାତିଥିଲେ ସ୍ଥାନୀୟବାସୀ। ପରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅଲିନଗର ଛକରେ ମୃତଦେହ ରଖି ରାସ୍ତାରୋକ କରିବା ସହିତ ପୋଡ଼ାଜଳା ବି କରିଥିଲେ। ଯାଇଥିଲେ ତା ଦେଇ ଘରକୁ ପାଖକୁ ଆସନ୍ତ, ନେଇକି ଯାଇଥିଲା ମିଠା ପିଠା କ'ଣ ନେଇକି ଆସିଥିଲା। ମୁଁ ଯାଇଥିଲି କାମକୁ, ଆସିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ପୋଲିସ ବାଲା କ'ଣ ଆସିଥିଲେ ତାଙ୍କ ଘରକୁ, ଟେମ୍ପୁରୁ ଆସିଥିଲେ, ଟେମ୍ପୁରୁ ଆସିକି ୟାକୁ ଗୁଡ଼େଇଛନ୍ତି, ଗୁଡ଼େଇକି ଫେଲିଲେ ହେଉଛି ଗୋଡ଼ିଆକୁ, ଗୋଡ଼ିଆକୁ ଫେଲିକି ମାଣି ଯାଇଛି ଦଳ ଗୋଡ଼ିଆ ଭିତରକୁ ପଳେଇ ଯାଇଛି ତାର, ଆଉ କ'ଣ ମାଣି ଦେଇକି ଟେମ୍ପୁ ନେଇକି ଭାଗିଛି ଇଏ ଯେମିତି ବୁଢ଼ୀ ପିଲା ଇଏ ବିନା ବାପି ମାଇକ। ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ପରେ ଭଦ୍ରକ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ଜାଣି ମଧ୍ୟ କେମିତି ଆକ୍ରମଣ କରିଥିଲା ପୋଲିସ, ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ କେତେ ଯଥାର୍ଥ, ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ପାଇଁ ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।